ନମସ୍କାର, ଜୟ ଜଗନ୍ନାଥ। ଆଜି ସୁଟିଂ ସେଟ୍ରେ ଅଛୁ ସୁରାଇ ମୁଁ। ଆଜି ଆମର ବହୁତ କଥା ଆଲୋଚନା ହେଉଛି। ସ୍କ୍ରିପ୍ଟିଂ ତ ଚାଲିଛି, କିନ୍ତୁ ତା ଭିତରେ ବହୁତ କଥା ଆଲୋଚନା ଚାଲିଛି। ଏବେ ଗୋଟେ କଥା ଆଲୋଚନା ହେଲା, ଭାଗବତର ଗୋଟେ ପଦ ଆଲୋଚନା ହେଲା ଯେ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୁଁ ସୁରାଇକି ପଚାରିଲି, ୟା ଅର୍ଥଟା କ'ଣ, ମୋତେ ଟିକେ ବୁଝା। ସିଏ ଯେଉଁ ଅର୍ଥଟି ମୋତେ କହିଲା, ମୋ ମନକୁ ପାଇଲେ ନାହିଁ ଆଜ୍ଞା। ମୋର କହିବାର କଥା ହେଲା, ଆଉ ନାଇଁ ନାଇଁ, ଆଗ ସୁରାଇ କଥା ଶୁଣିଦେବା। ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସୁରାଇଙ୍କ ଚିନ୍ତାଧାରାରେ କ'ଣ, ସୁରାଇ କହିବେ? ନାଇଁ ନାଇଁ, ମୋ କହିବା କଥା ଆଜ୍ଞା, ଖୋଲା କଥା ଯେ ଗୋଟେ ଲୋକ ହାର୍ଟ ଆଟାକ୍ରେ ମଲା, ଆକ୍ସିଡେଣ୍ଟାଲ ଡେଥ୍ ହେଲା, ଆଉ ଗୋଟେ ଲୋକଟା ପଡ଼ି ପଡ଼ିକିରି ମଲା, ମାନେ ପୀଡ଼ିତ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ, ସିଏ ପୁରା ଏକଦମ ମାନେ କଷ୍ଟ ସହି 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 ମଲା। ତାହେଲେ who is the great? ମାନେ ବଡ଼ କିଏ, ମାନେ ମହାନ ଆତ୍ମା କିଏ? ମୋତେ ଜଣେ ସାଧୁ କହିଥିଲେ ଯେ ମହାନ ଆତ୍ମା ହେଉଛି ସେଇ ଲୋକ, ଯେଉଁ ଲୋକ ପଡ଼ି ପଡ଼ିକିରି ମଲା, ମାନେ ଯନ୍ତ୍ରଣା ପାଇ ପାଇକିରି ଲାଷ୍ଟ ମୋମେଣ୍ଟରେ ମଲା। କାହିଁକି ନା ଯେତେବେଳେ ସିଏ ଯନ୍ତ୍ରଣା ପାଉଥିବ, ତାର ଏକମାତ୍ର ଚିନ୍ତାଧାରା ଥିବ, ଚିନ୍ତନ ଥିବ ଯେ ପ୍ରଭୁ, ମୋତେ ରକ୍ଷା କର, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତେଣୁ ସେ ପ୍ରଭୁଙ୍କ ସହିତ ଆଶ୍ରିତ ହେଲା। କିନ୍ତୁ ହଠାତ୍ ଯିଏ ହାର୍ଟ ଆଟାକ୍ରେ ମଲା, ସେ କେବେ ସେତେବେଳେ ପ୍ରଭୁଙ୍କ ଚିନ୍ତନରେ ନଥିବ। ମାନେ ମୋ ଲଜିକ୍ଟା ହେଇଛି ଏଇଆ। ତେଣୁ ଆପଣଙ୍କ ମତାମତ ଆପଣ ହିଁ ବ୍ୟକ୍ତ କରିବେ। ନା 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 ନା, ସୁରାଇଙ୍କ କଥାରେ ମୁଁ କାହିଁ ଏକମତ ହେଲା ଭଳିଆ ମୋତେ ଲାଗୁନି। ଯେଉଁ ସାଧୁ ଏ କଥା କହିଲେ ଯେ ଯିଏ କ'ଣ ପଡ଼ି ପଡ଼ିକିରି ମଲା, ସିଏ ଭଗବାନଙ୍କୁ ଡାକିଲା, ଆଉ ଯିଏ ସଡନ୍ ହାର୍ଟ ଆଟାକ୍ରେ ମଲା ବା କୌଣସି ଆକ୍ସିଡେଣ୍ଟାଲ ଡେଥ୍ ହେଲା, ସିଏ ଭଗବାନଙ୍କୁ ଡାକିଲାନି, ସିଏ ତ୍ରାହି ପାଇଗଲା, ସିଏ ବୈକୁଣ୍ଠପୁରରେ ସ୍ଥାନ ପାଇବ। କିନ୍ତୁ ହାର୍ଟ ଆଟାକ୍ ଏବଂ ଆକ୍ସିଡେଣ୍ଟାଲ ଡେଥ୍ ହେଲା ବୈକୁଣ୍ଠପୁରରେ ସ୍ଥାନ ପାଇବନି, ଏ କଥାଟା କାହିଁକି ମୋ ମନକୁ ଛୁଇଁଲାନି। ମୋତେ କାହିଁ ଅକାଟ୍ୟ ହେଲା କଥାଟା। କଥାଟି ହେଉଛି ଆଜ୍ଞା, ଏଇ ଯେଉଁ ଭାଗବତର ଯେଉଁ ବାଣୀଟି ହେଉଛି ଯେ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମୁଁ ଯେତିକି ବୁଝିଛି, ମାନେ ମୋର ଚିନ୍ତାଧାରା, ମୋର ବ୍ୟକ୍ତିଗତ ମତ ହେଲା ଯେ ଆପଣ ସଂସାରରେ ଯାହା କର୍ମ କରିଥିବେ, ଯେତିକି ଦିନ ଆପଣ ବଞ୍ଚିଛନ୍ତି, ଯେଉଁ 50 କି 60 ବର୍ଷ ବଞ୍ଚିଛନ୍ତି, ସେଇ 50-60 ବର୍ଷ ଭିତରେ ଆପଣ ଯେଉଁ କର୍ମ କରିଥିବେ, ସେଇ କର୍ମଟା ହିଁ ଆପଣଙ୍କର ଯେତେବେଳେ ଦେହତ୍ୟାଗ ହେବ, ଯେତେବେଳେ ମାନେ ସ୍ୱର୍ଗପୁରକୁ ଚାଲିଯିବେ ବା ସ୍ୱର୍ଗ ବା ମରଣ ମୁଖରେ ପଡ଼ିବେ, ଲୋକ ସେତେବେଳେ ଆଲୋଚନା କରିବେ, ଆହା, ଏଇ ଲୋକଟି ଥିଲା, ଭଲ କର୍ମ କିଛି କରିଥିଲା, ବା ଆପଣଙ୍କର ଯାହା କର୍ମ କରିଥିବେ ସେ କଥାଟାକୁ ଆଲୋଚନା କରିବେ। ଆଉ କିଛି ଲୋକ ଥିବେ, ସେ କହିବେ, ଏ ଲୋକଟା ମଲା, ଭଲ ହେଲା, ଏମିତି କୁକର୍ମ କରିଥିଲା। ଏମିତି ସବୁ ଲୋକମାନଙ୍କ ଭିତରେ ଆଲୋଚନା ହୁଏ। ତେଣୁ ସେଇଥିପାଇଁ ମଲା ସମୟରେ ଯେତେବେଳେ ଆପଣ ନିଜର ଦେହତ୍ୟାଗ କରୁଛନ୍ତି, ଲୋକମାନେ ସବୁ ବିଭିନ୍ନ ପ୍ରକାରର କଥା ଆଲୋଚନା କରନ୍ତି। ସେଇଥିପାଇଁ ଭାଗବତରେ ଲେଖା ହେଲା ଯେ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଅବଶ୍ୟ ଆଜ୍ଞା, ଆପଣ ଘର କରିକି ଅଛନ୍ତି ମାନେ ନିଶ୍ଚିତ ପ୍ରତ୍ୟେକ ମଣିଷର କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଏହା ନିରାଟ ସତ, ଆପଣଙ୍କର ଭଲ କଥାଟା କେବେ ପ୍ରଚାର ପ୍ରସାର ହେବ ନାହିଁ। ଆପଣଙ୍କର କେଉଁଠି କୁକର୍ମ ଅଛି, କ'ଣ ଟିକେ ମାନେ ଦୁର୍ଗୁଣ ଅଛି, ସେଇଟାକୁ ଲୋକମାନେ ଚାହିଁକି ବସିଥାନ୍ତି। ଆପଣଙ୍କର ସାହି ପଡ଼ିଶା, ଯେକୌଣସି ଜିନିଷ, ଯିଏ ବି ହେଉ, ଆପଣଙ୍କ ପାଖରେ ଯିଏ ଆପଣଙ୍କୁ ଅତି ପାଖରୁ ଦେଖୁଛନ୍ତି, ସେଇ ଦୁର୍ଗୁଣଟାକୁ ସେମାନେ ପ୍ରଚାର ପ୍ରସାର କରି ଆପଣଙ୍କୁ ମାନେ ତଳକୁ ନେବା ପାଇଁ ସେ ସଦାବେଳେ ଚେଷ୍ଟିତ ହେବେ। ଏଇଟା ହେଉଛି ମଣିଷ ଚରିତ୍ର। ତେଣୁ ସେଇ ମଣିଷମାନଙ୍କୁ ସଦାବେଳେ ସାବଧାନ ରହିବା ଦରକାର, ଯେଉଁମାନେ ଆପଣଙ୍କୁ ପାଖରୁ ଦେଖୁଛନ୍ତି ଏବଂ ଆପଣଙ୍କର ଭଲ ଗୁଣକୁ ପ୍ରଚାର ନ କରି ଆପଣଙ୍କର ଯେଉଁ ଦୁର୍ଗୁଣଟାକୁ ସଦାବେଳେ ପ୍ରଚାର କରୁଛନ୍ତି। ସେଇଭଳିଆ ମଣିଷମାନଙ୍କୁ ସଦାବେଳେ ସତର୍କ ରହିଲେ ଆପଣ ହିଁ ଠିକ୍ ରାସ୍ତାରେ ଯିବେ। ଏଇ କଥା ହେଉଛି ଆଜିର ଜଖମ କଥା। କେମିତି ଲାଗିଲା ଜଖମ କଥା? ଯଦି ଜଖମ କଥାଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଜଖମ କଥାରେ ଆପଣଙ୍କ ସହିତ ପରବର୍ତ୍ତୀ ଏପିସୋଡ଼ରେ ଭେଟ ହେବି।